ଭାରତ ମାତା କି ଜୟ ଧୂଳିରେ କମ୍ପୁଛି ଗାଁ ଦାଣ୍ଡ, ଜୟ ଯବାନ ଜୟ କିଷାନ ନାରାରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଦେଶାତ୍ମବୋଧକ ସଙ୍ଗୀତର ତାଳେ ତାଳେ ଚାଲିଛି ଶୋଭାଯାତ୍ରା ଗାଡ଼ି, ମହିଳାଙ୍କ ଶଙ୍ଖନାଦରେ ଉଛୁଳି ପଡ଼ୁଛି ଗାଁ। କିଏ ଦୀପଥାଳି ଆଣି ବନ୍ଦାପନା କରୁଛି ତ କିଏ ଫୁଲତୋଡ଼ା ଦେଉଛି, ଆଉ କିଏ ଫୁଲହାର ଦେଉଛି ତ ପୁଣି କିଏ ସର୍ବତ ପିଇବାକୁ ଦେଉଛି। ପଙ୍କଜ ଭାଇ ଜିନ୍ଦାବାଦ କହି ଗାଁକୁ ପାଛୋଟି ନେଉଛନ୍ତି ସାହି ପଡ଼ିଶା। ଦର୍ଶକ ବନ୍ଧୁ, ଏ ଶୋଭାଯାତ୍ରା କେଉଁ ବାହାଘର କିମ୍ବା ନିର୍ବାଚନର ନୁହେଁ, ଭାରତ ମାଆର ଜଣେ ସୁନା ପୁଅ ସେନାରେ 17 ବର୍ଷ କାମ କରି ଘରକୁ ଫେରୁଥିବାର ଦୃଶ୍ୟ। ଆମ ଗାଁର ଗର୍ବ, ଆମ ଦେଶର ଗର୍ବ, ଆମ ଜିଲ୍ଲାର ବି ଗର୍ବ, କାହିଁକିନା ଦେଶ ସେବା କରିବା ପାଇଁ ସମସ୍ତେ ସୁଯୋଗ ପାଉନାହାନ୍ତି। ସମସ୍ତେ ତ ବହୁତ ଇନକମ୍ କରୁଛନ୍ତି, ବହୁତ ପଇସା କମାଉଛନ୍ତି, ବହୁତ କିଛି କରୁଛନ୍ତି, କିନ୍ତୁ ଦେଶ ସେବା କେତେ ଜଣ କରୁଛନ୍ତି? ପୁରା ପଲ୍ଲୀ ସମସ୍ତେ ଆନନ୍ଦିତ, ଆମେ ସମସ୍ତେ ଆଜି ଏକଜୁଟ ହୋଇଛୁ। ଆଜି ସେଇ ପଙ୍କଜ ରାୟ ଭାଇଙ୍କୁ, ଯିଏ ଭାରତ ଆର୍ମି ଭାବରେ କାର୍ଯ୍ୟରତ ଥିଲେ, ଆମେ ସମସ୍ତେ ତାଙ୍କ ପାଇଁ ଆଜି ଖୁସି ଅଛୁ। ସମସ୍ତେ ଆନନ୍ଦିତ, ଝିଅଠାରୁ ବହୁ ସମସ୍ତେ ଭାରତବର୍ଷରେ ମଧ୍ୟ ସମସ୍ତେ ଆଜି ଆନନ୍ଦିତ। ଏ ଅଞ୍ଚଳବାସୀ, ଏ ଗାଁର ପୁଅକୁ ସମସ୍ତେ ପାଖରେ ପାଇ ଆନନ୍ଦିତ, ତେଣୁ ଆମେ ସମସ୍ତେ ଆଜି ଖୁସି। ସେ ଆଜି ରିଟାୟାରମେଣ୍ଟ ନେଇଛି। ଏମିତି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ଗାଁରେ। ବାପା ଗୌରାଙ୍ଗ ଚନ୍ଦ୍ର ନାୟକ ଓ ମାତା ପାର୍ବତୀ ନାୟକଙ୍କ ପୁଅ ପଙ୍କଜ କୁମାର ନାୟକ 20 ମାର୍ଚ୍ଚ 2006 ଭାରତୀୟ ସେନାର ସୈନିକ ଭାବେ ଯୋଗ ଦେଇଥିଲେ। ପଙ୍କଜ ଦୀର୍ଘ 17 ବର୍ଷ ସିଗ୍ନାଲ ବିଭାଗରେ ସେ ଦେଶ ମାତୃକାର ସେବା କରି 31 ମାର୍ଚ୍ଚ ଅବସର ଗ୍ରହଣ କରିଛନ୍ତି। ଅବସର ପରେ ଯବାନ ପୁଅ ଗାଁକୁ ବାହୁଡ଼ୁଥିବାର ଏ ହେଉଛି ଦୃଶ୍ୟ। ଆଜିକି ମୁଁ 17 ବର୍ଷ କମ୍ପ୍ଲିଟ୍ କରିକି ମୁଁ ଆମ ଗାଁକୁ ଫେରିଛି, ତ ବହୁତ ଲୋକ ମୋ ପାଇଁ ଏକତ୍ରିତ ହୋଇଛନ୍ତି, ବଟ୍ ମୁଁ କହିବିନି ମୋ ପାଇଁ ହୋଇଛନ୍ତି, ବଟ୍ ଏ ଦେଶ ପାଇଁ ଏକତ୍ରିତ ହୋଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଘରେ ପହଞ୍ଚିବା ପରେ ପରିବାର ଲୋକଙ୍କ ଆଖିରେ ଖୁସିର ଲୁହ, ପୁଅକୁ ବନ୍ଦାପନା କରି ପାଛୋଟି ନେଇଛନ୍ତି ମା ପାର୍ବତୀ ଓ ଧର୍ମପତ୍ନୀ ଜ୍ୟୋତିର୍ମୟୀ। ପୁଅ ଆଜି ଘରକୁ ଆସିଛି, ମୁଁ ବହୁତ ଖୁସି, କିନ୍ତୁ ବେଶୀ ଖୁସି ପୁଅ ଭାରତ ମାଆର ସେବା କରିଛି ବୋଲି କହିଛନ୍ତି ବାପା ଗୌରାଙ୍ଗ ଚନ୍ଦ୍ର ନାୟକ। ସେପଟେ ପଙ୍କଜ କହିଛନ୍ତି ଇଚ୍ଛା ଥିଲା ଭାରତ ମାତାର ସେବା କରିବାକୁ। ସେବା ତ ସମସ୍ତେ କରୁଛନ୍ତି, କିଏ ସମାଜ ସେବା କରୁଛି ତ କିଏ ଯବାନ ହୋଇ, କିନ୍ତୁ ସେନାରୁ ଅବସର ନେଇଥିବାରୁ ଯେତିକି ଖୁସି ସେତିକି ଦୁଃଖୀ। ଫେରିଛି ତ ଅତ୍ୟନ୍ତ ଖୁସି, ତେବେ ଗୋଟିଏ ମାନେ ଅତି ଅଧିକ ଖୁସି ଯେ ସେ ଆମ ଭାରତ ମାତାର ମାନେ ଦୀର୍ଘ ଅଖିଆ ଅପିଆ ଅନିଦ୍ରାରେ ରହି ବୋର୍ଡରରେ ରହି ଯେଉଁ ଦିନରାତି ସେବା କରିଛନ୍ତି ଭାରତ ମାତାର, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ବହୁତ ଖୁସି ବି ଲାଗୁଛି, ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ବି ଲାଗୁଛି, ବଟ୍ ମୁଁ ବହୁତ ଇଚ୍ଛା କରିଥିଲି, ମାନେ ସମସ୍ତେ ଇଚ୍ଛା କରନ୍ତି କି ଦେଶ ପାଇଁ ଆମେ କିଛି କରିବା, ତ ମୁଁ ମେଟ୍ରିକ 2002 ଯେତେବେଳେ କମ୍ପ୍ଲିଟ୍ କଲି, ତ ସେତେବେଳେ ମୋ ମନରେ ଥିଲା କି ମୁଁ ଦେଶ ପାଇଁ କିଛି କରିବି। ତ ଦେଶ ପାଇଁ କରିବାକୁ ଗଲେ ସମସ୍ତେ ଦେଶ ପାଇଁ କରୁଛନ୍ତି, ସେ ସମାଜସେବୀ ହଉ ୟା ଦେଶ ସେବା ହଉ ୟା ଆର୍ମି ପର୍ସନ୍ ୟା ଯେଉଁ ବି, ତ ସେଥିପାଇଁ ମୋତେ ଇଚ୍ଛା ହେଲା କି ମୁଁ ଦେଶ ସେବା କରିବାକୁ। ମୁଁ ଯାହା ବି କରିକି ଆସିଛି ଏବେ ବି ମୁଁ ସେଇଆ କରିବି ବୋଲି ମୋର ଇଚ୍ଛା ଅଛି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ ଓ ଟିଭି।